ରୋଗ ସେବା। ତାପରେ ପୁଣି ରୋଗ ସେବା ମାନେ କ'ଣ ନା ଲକ୍ଷଣ ସେବା। ଇଏ କିଡ଼ନୀ ଗୋଟେ ଏମିତି ଜିନିଷ ଯେଉଁଠିକି 60-70%, ପ୍ରଥମ 2ଟା କିଡ଼ନୀ ତ ଥାଏ, ପ୍ରଥମ କିଡ଼ନୀ, ଗୋଟେ କିଡ଼ନୀ ପୁରାପୁରି ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ଏପରିକି ସେକେଣ୍ଡ କିଡ଼ନୀ 60% ପର୍ଯ୍ୟନ୍ତ ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ତେଣୁ ଲକ୍ଷଣ ପାଇକିରି ଆପଣ ଚିକିତ୍ସା କରିବେ, ଏଇଟା କିଡ଼ନୀ କେସ୍ରେ ବହୁତ ଡିଫିକଲ୍ଟ। ସେଥିପାଇଁ ଯାହା ସବୁ ଛୋଟମୋଟିଆ ଲକ୍ଷଣ ଟିକେ ଟିକେ ବାହାରିବ, ଯେମିତି କହିଲେ ପାଦ ଫୁଲିବା କି ଇଏ କରିବା କି ପରିସ୍ରା କମ୍ ହେବା, ଏସବୁ ହେବ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରିବେ। କିଡ଼ନୀର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ, ଖରାପ ହେଇଗଲା ପରେ ଜମା 2ଟା ସଲ୍ୟୁସନ୍, ଗୋଟେ ହେଲା ଡାୟାଲିସିସ୍ ଆଉ ଗୋଟେ ହେଲା ଟ୍ରାନ୍ସପ୍ଲାଣ୍ଟେସନ୍। ଇଏ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍, ଏ ଡାୟାଲିସିସ୍ ସାଙ୍ଗେ ଆପଣ ଟ୍ରାନ୍ସପ୍ଲାଣ୍ଟେସନ୍କୁ କମ୍ପେୟାର କଲେ ଡାୟାଲିସିସ୍ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ପରମାନେଣ୍ଟ ସଲ୍ୟୁସନ୍। ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇବା ପାଇଁ ସବୁଠୁ ବଡ଼ ଅସୁବିଧାଟା କ'ଣ ନା ଡୋନର, ମାନେ କିଏ ଦାନ କରିବ। ଏଇଠି ପ୍ରଶ୍ନ ଉଠୁଛି ଯେ ଭାରତର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ 3 ରକମର ଡୋନର ଦେଇପାରିବେ। ଜଣେ ହେଲା ନିଜ ରିଲେଟିଭ୍। ରିଲେଟିଭ୍ କିଏ କିଏ ସବୁ? ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଜେଜେ ଜେଜେମା, ଏଇସବୁ। ଇଏ ଏମାନଙ୍କ ଛଡ଼ା ବାକି ଯିଏ ରହିଲେ ଦାଦା ଖୁଚୁରା ଖୁଡ଼ି ମାଉସୀ, ଏସବୁ ଯିଏ ରହିଲେ ସବୁ non relative, second category. Third category ହେଲା ମରିଗଲା ପରେ, ଯଦି ଗୋଟେ ମଣିଷ ମରିଗଲା ପରେ ତା କିଡ଼ନୀକୁ ତା ପରିବାର ଦାନ କରିବା ପାଇଁ ରାଜି ହୁଅନ୍ତି, ତାହେଲେ ସେ କିଡ଼ନୀଟି ଅନ୍ୟ ଦେହରେ ଲାଗିପାରିବ। ସୋ ପ୍ରଥମ 2ଟା ଯେଉଁ ଜିନିଷ ରହିଲା, ସେ 2ଟା ଉପରେ ସେ ତ ପରିବାର ଉପରେ ଡିପେଣ୍ଡ କଲା। ତେଣୁ ତାପରେ ସେକେଣ୍ଡ କେସ୍ରେ, ମାନେ ଅନରିଲେଟେଡ଼ କେସ୍ରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ। ସେ ପରମିସନ୍ ନେବା ପାଇଁ ସେମାନେ ବହୁତ ରକମର ପ୍ରଶ୍ନ କରନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକିରି ଇଣ୍ଟରଭ୍ୟୁ କରନ୍ତି, ଏସବୁ କରନ୍ତି। ତାପରେ ରହିଲା ମରିଗଲା ପରେ। ତେଣୁ ଆମେ ସମସ୍ତେ ପ୍ରିପେୟାର୍ଡ଼ ହେବା ଦରକାର, ମନେ ମନେ ଖୁସି ହେବା, ଇଏ କରିବା ଦରକାର ଯେ ଆମ ଭିତରକୁ କେହି ମରିଗଲେ ଆମ ରିଲେଟିଭ୍ ମାନେ ଯେମିତି ମରିଗଲା ପରେ କିଡ଼ନୀ ଦାନ କରିବା ପାଇଁ ତୟାର ହୁଅନ୍ତି। ଏଇଟା ମୋର ସମସ୍ତଙ୍କୁ ଆଶା। ସାର୍, ଗତ ବର୍ଷ ତୁଳନାରେ କେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ କେତେ ଇଣ୍ଡିଆରେ ହେଉଛି? ଆଜ୍ଞା? ଗତ ବର୍ଷ ଯେଉଁ କହୁଥିଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେ ହେଉଛି? ନା, ଗତ ବର୍ଷ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମୁଁ ଖାଲି କହିଲି ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍। ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ବଦଳି। ବଦଳି ଟ୍ରାନ୍ସପ୍ଲାଣ୍ଟେସନ୍ ଗଲା ବର୍ଷ 130ଟା ହେଇଛି, ଏ ବର୍ଷ ମାର୍ଚ୍ଚ ମାସ ଅଧା ପର୍ଯ୍ୟନ୍ତ 25ଟା ହେଇଛି, ଆଉ ନିଶ୍ଚୟ ଏ ବର୍ଷ ଆହୁରି ବଢ଼ିବ ହେଲା। ତେଣୁ ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ଏଇଆ, ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ତ କହିଲି। ଆଉ ମୁଁ କେୟାର ହସ୍ପିଟାଲ ନେଫ୍ରୋଲୋଜିଷ୍ଟ। ଆଉ ଏ ବର୍ଷ ଆମର ଯେମିତି ସବୁ ବର୍ଷ ବିଶ୍ୱ କିଡ଼ନୀ ଦିବସ ପାଳନ କରାହେଉଛି, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କ କିଡ଼ନୀ କେମିତି ସୁସ୍ଥ ରହିବ ଆଉ ସମସ୍ତେ କେମିତି ତାଙ୍କର କିଡ଼ନୀର ଯତ୍ନ ନେବେ, ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କରାଇବା। ଯେମିତି ଆପଣ ଜାଣିଥିବେ, ସବୁ ବର୍ଷ ଗୋଟେ ଥିମ୍ ଥାଏ। ଏ ବର୍ଷ ଗୋଟେ ଥିମ୍ ହେଉଛି ଯେ protecting the kidney of the people and protecting the planet। ତାମାନେ ସମସ୍ତ ଲୋକଙ୍କର କିଡ଼ନୀ ସୁସ୍ଥ ରହୁ, ସେମାନେ ଜାଣନ୍ତୁ ଯେ କିଡ଼ନୀ ରୋଗ କ'ଣ, କେମିତି କିଡ଼ନୀ ଆକ୍ରାନ୍ତ ହୁଏ, କେଉଁ କେଉଁ କାରଣରୁ ଆକ୍ରାନ୍ତ ହୁଏ ଏବଂ କେମିତି ତାଙ୍କର କିଡ଼ନୀ ସୁସ୍ଥ ରଖିବେ। ଯେମିତି ଆପଣଙ୍କର ଏବେ ସମସ୍ତେ କହୁଥିଲେ ଯେ ପାଣି ସଫିସିଏଣ୍ଟ ପିଇବା, ପେନ୍କିଲର ଟ୍ୟାବଲେଟ୍ଠୁ ଆଭଏଡ଼ କରିବା, ଡାଇବେଟିସ୍ ବ୍ଲଡ଼ ପ୍ରେସର ଯଦି ଅଛି ତା'ର ଚିକିତ୍ସା କରାଇବା ଆଉ ତାକୁ କଣ୍ଟ୍ରୋଲରେ ରଖିବା, ଜଙ୍କ ଫୁଡ଼ ଫାଷ୍ଟ ଫୁଡ଼ ଖାଇବାନି, ଆଉ ମେଦବହୁଳତା ଯଦି ଅଛି ତାହେଲେ ତାକୁ ଏକ୍ସରସାଇଜ ରେଗୁଲାର କରିବା, ଆଉ ଆପଣଙ୍କର ସ୍ମୋକିଂ ଆଲକୋହଲ ବଡି ମଦ ଅଭ୍ୟାସରୁ ଦୂରରେ ରହିବା। ଏଇସବୁ ଦ୍ୱାରା ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିପାରିବେ। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣଙ୍କର ପ୍ରୋଟେକ୍ଟିଂ ଦି ପ୍ଲାନେଟ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଯେମିତି ପ୍ରତି ବର୍ଷ ଦେଖନ୍ତୁ ଏବେ ବହୁତ ଏୟାର ପଲ୍ୟୁସନ୍ ହେଉଛି। ଆପଣ ଦେଖିଥିବେ ସବୁଆଡ଼େ ଇଣ୍ଡିଆରେ ଯେତେବେଳେ ୱିଣ୍ଟର ସିଜନ୍ ହେଉଛି, ତ ଦିଲ୍ଲୀରେ, ବମ୍ବେରେ ଆପଣ ଚାରିଆଡ଼େ ଦେଖିବେ ଏୟାର ପଲ୍ୟୁସନ୍ ବଢ଼ିଯାଉଛି। ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ ଦୁଇଟା ହେଉଛି ବର୍ତ୍ତମାନ କିଡ଼ନୀ ରୋଗର ଆଉ ଗୋଟେ କାରଣ। ଯେମିତି ଆମେ କହୁଥିଲେ ଆଗରୁ ଡାଇବେଟିସ୍ ବ୍ଲଡ଼ ପ୍ରେସର ମୁଖ୍ୟ କାରଣ ଥିଲା, ଏବେ ଏୟାର ପଲ୍ୟୁସନ୍ ୱାଟର ପଲ୍ୟୁସନ୍ ମଧ୍ୟ କିଡ଼ନୀ ରୋଗର ଗୋଟେ ମୁଖ୍ୟ କାରଣ। ଯେମିତି ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ସେମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି, ପାଣିରେ ବହୁତ ଟକ୍ସିକ୍ ମେଟେରିଆଲ୍ ଅଛି। ଯେମିତି ଗୋଟେ ଗୋଟେ ଛୋଟ ଛୋଟ ଜାଗା ଗାଁ ଓଡ଼ିଶା ଦେଖିବେ, ଯେମିତିକି ବଡ଼ମ୍ବା, ନରସିଂହପୁର, ଆପଣ ବୌଦ୍ଧରେ ଦେଖିଥିବେ, ରେଢ଼ାଖୋଲରେ ଦେଖିଥିବେ, ବଲାଙ୍ଗୀରରେ ଶୁଣୁଥିବେ, ଗୋଟେ ଗୋଟେ ଗାଁରେ ବହୁତ କିଡ଼ନୀ ରୋଗୀ ଦେଖାଯାଉଛନ୍ତି। ସେମାନଙ୍କର ତାର କାରଣ ହେଉଛି ମେ ବି ପାଣି ଯେଉଁଟା ପିଉଛନ୍ତି ସେଟା ଟକ୍ସିକ୍ ପାଣି ପିଉଛନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି। ତା ସହିତ ତାଙ୍କର ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି ତାଙ୍କର ଯେଉଁ ଚାଷ ପାଇଁ, ସେଥିରେ ମଧ୍ୟ କିଛି ଏୟାର ଥ୍ରୋରେ, ଏୟାର ନାକ ଥ୍ରୋରେ ଯାଉଛି, ସେ ପେଷ୍ଟିସାଇଡ୍ ଯାଇକି କିଡ଼ନୀକୁ ଡ୍ୟାମେଜ୍ କରୁଛି। ତେଣୁ ଏଇସବୁକୁ ମଧ୍ୟ ଆମକୁ ରୋକିବାକୁ ପଡ଼ିବ। କିଡ଼ନୀ ରୋଗୀକୁ ରୋକିବା, କେବଳ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋକିଲେ ଯେ ସଫିସିଏଣ୍ଟ ସେଇଟା ନୁହଁ, ଏ ମଧ୍ୟ ପାଣିକୁ ଆମେ ମଧ୍ୟ ଦେଖିବାକୁ ପଡ଼ିବ। ଏ ବର୍ଷ ସେଥିପାଇଁ ସେ ଥିମ୍କୁ ରଖାହେଇଛି, ପାଣି କେମିତି ଆପଣଙ୍କର ପ୍ରଦୂଷଣ ନ ହେବ ପାଣି, କିମ୍ବା ପ୍ରଦୂଷଣ ପାଣି ଲୋକମାନେ ନ ପିଅନ୍ତୁ, ଭଲ ପାଣି ପିଅନ୍ତୁ, ତା ଦ୍ୱାରା କିଡ଼ନୀ ସୁସ୍ଥ ରହିପାରିବ। ଆପଣ ତାଙ୍କର ଯେଉଁ ବାକି ଯେଉଁ ଏୟାର ପଲ୍ୟୁସନ୍ ଯେଉଁ, ସେଟାକୁ ମଧ୍ୟ କିଡ଼ନୀକୁ ଖରାପ କରିପାରେ, ତାକୁ ମଧ୍ୟ କେମିତି ଏୟାର ପଲ୍ୟୁସନ୍ରୁ ଆମେ ମୁକ୍ତି ପାଉ, ଏସବୁକୁ ନେଇକି ଏ ବର୍ଷର ଥିମ୍। ରହିଥାଏ ଯୋଉଟା ନର୍ମାଲ ଲୋକ ଜାଣିପାରିବ ତାର କିଡନୀ? ଆପଣ ଯେମିତି ଜାଣିଛନ୍ତି, କିଡ଼ନୀ ରୋଗ ତ ଗୋଟେ ସାଇଲେଣ୍ଟ ଡିଜିଜ୍, କିନ୍ତୁ ବହୁତ ସମୟରେ ଜଣାପଡ଼େ। କିନ୍ତୁ ଯେତେବେଳେ ଜଣାପଡ଼େ, ଯେମିତି ଆପଣ କହିବେ ପାଦ ଫୁଲୁଛି, ସାଧାରଣ ଲୋକର ଯଦି ଗୋଟେ ପାଦ ଫୁଲିଲା, ସେଇଟା ତ ଆମେ ଜାଣିବୁ ତାର ଗୋଟେ କିଡ଼ନୀ ରୋଗରେ ସେ ଆକ୍ରାନ୍ତ ହେବାକୁ ଯାଉଛି କି ଗଲାଣି। ଦ୍ୱିତୀୟ କଥା ହେଉଛି ବ୍ଲଡ଼ ପ୍ରେସର, ଧର ଗୋଟେ ଲୋକର ନଥିଲା ଆଗରୁ, ହଠାତ୍ ବ୍ଲଡ଼ ପ୍ରେସର ଡେଭଲପ୍ କଲା, କିମ୍ବା ଯାହାର ବ୍ଲଡ଼ ପ୍ରେସର ଥିଲା ତାର ବ୍ଲଡ଼ ପ୍ରେସର ହଠାତ୍ ବହୁତ ବଢ଼ିଗଲା, ମେଡ଼ିସିନ ଖାଇଲା ପରେ ବି ବ୍ଲଡ଼ ପ୍ରେସର ବଢ଼ିଗଲା, ତାହେଲେ ଜାଣିବେ ତାର ଗୋଟେ କିଡ଼ନୀ ଏଫେକ୍ଟ ହେବାକୁ ଯାଉଛି। ଡାଇବେଟିସ୍ ପେସେଣ୍ଟ ଦେଖିବେ, ଯେତେବେଳେ ତାଙ୍କର ଗୋଡ଼ ଫୁଲିବା ଆରମ୍ଭ ହେବ, ତାମାନେ ତାଙ୍କର ୟୁରିନରେ ପ୍ରୋଟିନ୍ ଗଲାଣି ଆଉ କିଡ଼ନୀ ଏଫେକ୍ଟ ହେଲାଣି। ଆଉ ନେକ୍ସଟ କଥା ହେଉଛି ଆପଣଙ୍କର ହଠାତ୍ ଦେଖିବେ ଗୋଟେ ଲୋକର ସୁଗାର ଯଦି ଆଗରୁ କଣ୍ଟ୍ରୋଲରେ ଥିଲା, ହଠାତ୍ ସୁଗାରଟା ଫ୍ଲକ୍ଚୁଏଟ୍ କରୁଛି, ସୁଗାର ହଠାତ୍ କମିଯିବା ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଟା ମଧ୍ୟ ଗୋଟେ କିଡ଼ନୀ ରୋଗର ଲକ୍ଷଣ ହେଇପାରେ। ଯେମିତିକି ଆପଣଙ୍କର ପରିସ୍ରା ଫେଣ ହେବା, ଆପଣଙ୍କର ଧଇଁ ସଇଁ ଲାଗିବା, ରକ୍ତହୀନତା ଦେଖାଯିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ଓଜନ କମିଯିବା, ଏଇସବୁ ଦେଖିବେ, ସକାଳ ବ୍ରସ୍ କଲା ବେଳକୁ ବାନ୍ତି ବାନ୍ତି ଲାଗିବା, ଏଇସବୁ ଜିନିଷ ଆପଣ ଯଦି ଦେଖିବେ, ତାହେଲେ ଭାବିବେ ଯେ ନିଶ୍ଚୟ କିଡ଼ନୀ ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ତାକୁ ସେ ଯାଇକି ଟେଷ୍ଟ କରିବାକୁ ପଡ଼ିବ, ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କରିବେ, ଯେମିତି ୟୁରିଆ କ୍ରିଏଟିନ୍ କରିବେ, ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ ଦେଖିବେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ, ହିମୋଗ୍ଲୋବିନ୍ ଚେକ୍ କରିବେ। ଏସବୁ ଦ୍ୱାରା ଆପଣ ଜାଣିପାରିବେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। Thank you.